आमे जाइथिलु पुरी समुद्र कूल बुलिया पाई सेठी देखिलु कि माछ सब भेराइटी रकमर माछ पड़ुछि जे जेमती जो जहाकू जो माछ पसंद सेई माछ से जो फ्राए करी दउछने खाଇବା ପାଇଁ ଆମକୁ भी ଯେମିତି ଭଲ ଲାଗିଲା ଖାଇବା ଲାଗି ଆମେ ଫାଷ୍ଟ ଏଥିପାଇଁ ଗୋଟେ ମ୍ୟାଗି ମଗେଇଦେଲୁ ମ୍ୟାଗି କରିଦେଲୁ ଖାଇବା ପାଇଁ ମ୍ୟାଗି ଖାଇସାରିଲା ପରେ ଏଠି ଯେତିକି ମାଛ ଅଛି ଆମକୁ ଇଚ୍ଛା ହେଲା ଚିଙ୍ଗୁଡ଼ି ଖାଇବା ଲାଗି ସେଥିପାଇଁ ଚିଙ୍ଗୁଡ଼ି ବି ମଗେଇଦେଲୁ ବସିକି ସେଠି ଖାଇଲୁ ଦେଖିଲା ବେଳକୁ ଗୋଟେ ଏତେ ମାଛ ମୁଁ ଏଇ ମାଛ କୌଣସି ମାଛର ନାଁ ଜାଣିନି ମୁଁ ଖାଲି ଜାଣିଛି କ'ଣ ଯେଉଁ ଚିଙ୍ଗୁଡ଼ି ମାଛ କଙ୍କଡ଼ା ବି ଅଛି ପାମ୍ପଲେଟ୍ ମାଛ ଆଉ ବି ମାଛ ମୁଁ ସେ ମାଛର ନାଁ ବି ମୁଁ ଜାଣିନି ଏତେ ମାଛ हे प्रभु ମୁଁ କେବେ ଦେଖିନଥିଲି ନା ସେଥିପାଇଁ ଦେଖିଲି ମେନ୍ ହେଲା ଅକ୍ଟୋପାସ୍ ମୁଁ କେବେ ମୁଁ ଦେଖିନଥିଲି ମୁଁ ଫାଷ୍ଟ ଟାଇମ୍ ପାଇଁ ଅକ୍ଟୋପାସ୍ ଦେଖିନି ବୁଲାବୁଲି କଲୁ ଖାଇକି ଆସିଲୁ ଖାଲି ଦେଖନ୍ତୁ କେତେ ରକମର ମାଛ